ଘର ଅଗଣାରେ ଫୁଟିଛି ପଦ୍ମ, ପୋଖରୀ ଗାଡ଼ିଆ ଓ ଜଳାଶୟରେ ଫୁଟୁଥିବା ଏହି ଫୁଲ ଏବେ ଫୁଟୁଛି ସିମେଣ୍ଟ କୁଣ୍ଡରେ। ଜଳାଶୟରୁ ବଛା ବଛା ପଦ୍ମଫୁଲ ପ୍ରଜାତିକୁ ଆଣି ସଫଳତାର ସହିତ କୁଣ୍ଡରେ ଫୁଟାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳା ବେରେଣା ଅଞ୍ଚଳର ଉଦ୍ଭିଦ ପ୍ରେମୀ ପ୍ରଶାନ୍ତ ଦାସ। ପ୍ରଶାନ୍ତଙ୍କ ପ୍ରଯତ୍ନ ଓ ପ୍ରୟାସରେ 100 କୁଣ୍ଡରେ 150 ଅଧିକ ପ୍ରଜାତିର ପଦ୍ମଫୁଲ ବିକଶିତ ହୋଇଛି। ଦେଶୀ ପ୍ରଜାତି ସହିତ ଲାଗିଛି ଥାଇଲାଣ୍ଡ, ମାଲେସିଆ ଓ ଯୁକ୍ତରାଷ୍ଟ୍ର ଆମେରିକାର କିଛି ଭଲ ପ୍ରଜାତିର ପଦ୍ମ ଆଉ କଇଁ। ପ୍ରଶାନ୍ତ ବିଗତ 15 ତଳୁ ଘର ଅଗଣାରେ ପଦ୍ମ ଓ କଇଁ ଫୁଲ ରୋପଣ ପାଇଁ ଆରମ୍ଭ କରିଥିଲେ ପ୍ରୟାସ। ନିଜର ସଉକ ପାଇଁ ସିମେଣ୍ଟ କୁଣ୍ଡରେ ପଦ୍ମଫୁଲ ରୋପଣ କରୁ କରୁ ଏବେ ସେ ଏହାକୁ ପେସାଦାର ଢଙ୍ଗରେ ପରିଚାଳନା କରୁଛନ୍ତି। ଅନଲାଇନ୍ ଜରିଆରେ ଏସବୁ ଜଳଜ ଉଦ୍ଭିଦର କନ୍ଦା ବିକ୍ରି କରି ବାର୍ଷିକ 10-15 ଲକ୍ଷ ଟଙ୍କା ରୋଜଗାର କରୁଥିବା କହନ୍ତି ପ୍ରଶାନ୍ତ। ମୁଖ୍ୟତଃ ଥାଇଲାଣ୍ଡ ଆଉ ୟୁଏସ୍ରୁ ଆମେ ଇମ୍ପୋର୍ଟ କରିବା ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ପ୍ରାୟ ଏଠି ଆପଣ ଯଦି ଦେଖୁଛନ୍ତି 150 ଅଧିକ ଅଛି ଲୋଟସ୍ର ଭେରାଇଟି ଅଛି ଏବଂ ୱାଟର୍ ଲିଲିର ପାଖାପାଖି 60-70 ଭେରାଇଟିର ଅଛି। ଟ୍ରାନ୍ସପୋର୍ଟେସନ୍ ତା ସହିତ ସେଠିକାର ପ୍ରାଇସ୍ ବହୁତ ବଢ଼ି ଚାଲିଲା, ଯେଉଁଟାକି ଆମ ଆଫୋର୍ଡ ଜଣେ ହବି ହିସାବରେ ଆଫୋର୍ଡ କରିବା ସମ୍ଭବ ହେଉନଥିଲା, ସେଥିପାଇଁ ତାକୁ ଆସ୍ତେ ଆସ୍ତେ ଆମେ ବିକ୍ରି କରିବାର ଆରମ୍ଭ କରାଗଲା। ସୋସିଆଲ୍ ମିଡ଼ିଆ ସେଥିପାଇଁ ଆମେ ବହୁତ ସାହାଯ୍ୟ ମଧ୍ୟ କରୁଥିଲା। କୋଭିଡ଼ ସମୟରେ ସବୁଠାରୁ ପିକ୍ ଆୱାର୍ ଥିଲା ୱାଟର୍ ଲିଲି ଲୋଟସ୍ର, ଆମର ପାଖାପାଖି ଟର୍ଣ୍ଣ ଓଭର 10-15 ଲକ୍ଷ ଟଙ୍କା ପର୍ ବର୍ଷ ଆମେ ପ୍ରଫିଟ୍ କରୁଥିଲୁ। ପ୍ରଶାନ୍ତ ପଡ଼ିଛନ୍ତି ପ୍ରକୃତି ପ୍ରେମରେ, ବାଛି ବାଛି ବିଭିନ୍ନ ପ୍ରଜାତିର ଫଳ ଫୁଲ ଓ ଆଳଙ୍କରିକ ଗଛ ଲତା ଆଦି ରୋପଣ କରୁଛନ୍ତି। ପ୍ରକୃତି ମଧ୍ୟ ଅଜାଡ଼ି ଦେଇଛି ପ୍ରତିଦାନ, ପତ୍ର ଫୁଲ ଆଉ ସବୁଜିମାରେ ଲେସି ହୋଇଯାଇଛି ପ୍ରଶାନ୍ତଙ୍କ ଘର। ପ୍ଲାଷ୍ଟିକ୍ ବୋତଲ ଓ ଡବାଗୁଡ଼ିକୁ ପୁନଃ ବ୍ୟବହାର କରି ଲଗାଯାଇଛି ଗଛ, ଅନେକ ଗଛ କୁଣ୍ଡରେ ବଢ଼ିଛି। ଚଟାଣ ଶିଡ଼ି ଓ କାନ୍ଥରେ ନାନା ପ୍ରଜାତିର ବୃକ୍ଷଲତା ସୃଷ୍ଟି କରିଛି ମନୋରମ ପରିବେଶ। ପ୍ରଶାନ୍ତଙ୍କ ପତ୍ନୀ ଅମ୍ରିତା କହନ୍ତି, ଆମର ପୁରା ପରିବାର ପ୍ରକୃତିକୁ ଭଲ ପାଉ, ଟିଭି ମୋବାଇଲରେ ସମୟ ଦେବା ଅପେକ୍ଷା ପ୍ରକୃତି ସହିତ ରହିବାକୁ ପସନ୍ଦ କରୁ, ଅନ୍ୟକୁ କିଛି ଉପହାର ଦେବାକୁ ପଡ଼ିଲେ ଗଛ ହିଁ ଉପହାର ଦେଉ। ଦୁଇ ଜଣ ଯେହେତୁ ମାନେ ଗଛ ପ୍ରିୟ ଲୋକ, ବୋଉ ବି ଆମ ବୋଉ ବି ବହୁତ ଭଲ ପାଆନ୍ତି ଗଛ ଫଛ ଲଗାଇବା ପାଇଁ, ତେଣୁ ଯେତେବେଳେ ବି ଆମର ଲିଜର୍ ଟାଇମ୍ ମିଳେ ଆମେ ସେ ଯେଉଁ ମାନେ ଟିଭି ଦେଖିବା ବା ମୋବାଇଲରେ ବହୁତ ସମୟ ୱେଷ୍ଟ ନ କରିକି ଆମେ ଚାହୁଁ ଯେ ଅଧିକା ସମୟ ନେଚର ସାଙ୍ଗରେ ରହିବୁ, ତ ସେଥିପାଇଁ ବହୁତ ପ୍ରକାର ଯେତେ ଅଧିକା ଗଛ ହେଇପାରିବ ଆମେ ଚେଷ୍ଟା କରୁ ଲଗାଇବା ପାଇଁ। ଇଭିନ୍ ବହୁତ ସମୟରେ ବି ବହୁତ ଜଣ ବହୁତ ଅଲଗା ଅଲଗା ଗିଫ୍ଟ ଦିଅନ୍ତି ସେମାନଙ୍କର ସାଙ୍ଗ ବା ପରିବାର ବର୍ଗଙ୍କୁ, ବଟ୍ ଆମେ ପସନ୍ଦ କରୁ ଗଛ ହିଁ ଗିଫ୍ଟ କରିବା ପାଇଁ। ଯେତେବେଳେ ବି ଆପଣ ସେ ଗଛକୁ ଦେଖିବେ ଆପଣଙ୍କୁ ଖୁସି ଲାଗୁଥିବ, ଗଛ ଗ୍ରୋ କରୁଥିବ, ଫୁଲ ଫୁଟିବ, ତ ଯଦି ଆପଣ ଫ୍ରୁଟ୍ ବିୟରିଂ ଟ୍ରି ରଖୁଛନ୍ତି ସେଥିରେ ଫଳ ବି ଆସିବ, ତ ସେଇ ଯେଉଁ ଆପଣ ଯେତେବେଳେ ବି ତାକୁ ଦେଖିବେ ଖୁସି ଲାଗିବ। ଦିନେ କୁଣ୍ଡରେ ପଦ୍ମଫୁଲ ଲଗାଇବା ଥିଲା ପ୍ରଶାନ୍ତଙ୍କ ନିଶା, ଏବେ ସେ ଏହାକୁ ପେସାଦାର ଭାବେ କରୁଛନ୍ତି ପରିଚାଳନା। ଏଥିରୁ ସେ ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଜଗନ୍ନାଥ, ମହିମା, ଶ୍ରୀକ୍ଷେତ୍ର ଓ ହ୍ୱାଇଟ୍ ମାସ୍କ ନାଁରେ ନିଜସ୍ୱ 6 ହାଇବ୍ରିଡ୍ ପ୍ରଜାତି ବିକଶିତ କରି ଜଳଜ ଉଦ୍ଭିଦ ବଂଶରେ ଦେଇଛନ୍ତି ନିଆରା ଅବଦାନ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।